ଆଜି ସର୍ବପ୍ରଥମେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମୋ ଉପରେ ବିଶ୍ୱାସ ଏବଂ ସେହି ଆଶୀର୍ବାଦ ଦେବା ପାଇଁ, ମୋତେ ଏତେ ବିଶ୍ୱାସ କରିକି ଆଗକୁ ପଠାଇବା ପାଇଁ। ଦ୍ୱିତୀୟରେ ଆଇ ୱୁଡ୍ ଲାଇକ୍ ଟୁ ଥ୍ୟାଙ୍କ ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଜୀ ଫର୍ ଗିଭିଙ୍ଗ ମି ସୋ ମଚ୍ ଲଭ୍, ବ୍ଲେସିଙ୍ଗ ଆଣ୍ଡ ସପୋର୍ଟ। ସାର୍, ୱିଥାଉଟ୍ ୟୋର୍ ସପୋର୍ଟ ଆଣ୍ଡ ଲଭ୍ ଆଣ୍ଡ ବ୍ଲେସିଙ୍ଗ ଦିସ୍ ଜର୍ଣ୍ଣି ୱୁଡ୍ ହାଭ୍ ବିନ୍ ଇମ୍ପସିବଲ୍। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଏଭ୍ରିଥିଙ୍ଗ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ବ୍ଲେସିଙ୍ଗ ମି ୱିଥ୍ ଅଲ୍ ଦ ଲଭ୍ ଦ୍ୟାଟ୍ ୟୁ ହାଭ୍। And I hope and I believe that in the upcoming days, I will make you proud and I will do all the development work of Jharsuguda under your guidance, sir. Sesare, mu ama dalara sanghathanika sampadaka Pranav Prakash Das sir ku ebong ଝାରସୁଗୁଡ଼ାର ତିନି ପର୍ଯ୍ୟବେକ୍ଷ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଏଠିକୁ ଆସିକି ମୋ ପାଇଁ ଲଢ଼ିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ପାଇଁ ଲଢ଼ିଥିଲେ, ବିଜୁ ଜନତା ଦଳ ପାଇଁ ଲଢ଼ିଥିଲେ, ସମସ୍ତଙ୍କୁ ଏବଂ ସମସ୍ତ କର୍ମୀ ଓ ସହଯୋଗୀଙ୍କୁ ମୋ ଆଡୁ, ମୋ ପରିବାର ତରଫରୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଶେଷରେ କହିବାକୁ ଚାହିଁବି, ଏ ବିଜୟ ଶଙ୍ଖର ବିଜୟ, ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ, ଏ ବିଜୟ ଝାରସୁଗୁଡ଼ାବାସୀଙ୍କ ବିଜୟ, ଏ ବିଜୟ ସେଠି ବସିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ବିଜୟ, ଏ ବିଜୟ ନବ ଦାସଙ୍କ ବିଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।